ମୁଁ ଠିକ କି ମୁଁ ଭୁଲ ତମେ ଠିକ କି ତମେ ଭୁଲ ସେଇଟା ତମେ କି ମୁଁ କହିଦେଲେ ହେବନି ଉପରବାଲା ଜଣେ ଅଛି ସେ ସବୁ ଦେଖୁଛି ଯିଏ ଯେମିତି କର୍ମ କରିଥିବ ତାକୁ ସେମିତି ହିଁ ଫଳ ଦେବ ତ ଦିଦି ତମେ କେବେ ଗୁଡ୍ ନ୍ୟୁଜ୍ ଦେଉଛ ପିଲାର ହାର୍ଟବିଟ୍ ଗୋଟେ ମାସରେ ହିଁ ଆସ ହ୍ୟାଲୋ ଫ୍ରେଣ୍ଡ ଗୁଡ୍ ଇଭିନିଙ୍ଗ ଆପଣମାନେ ସମସ୍ତେ କେମିତି ଅଛନ୍ତି ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆମେ ବହୁତ ଭଲରେ ଅଛୁ ବହୁତ ଖୁସିରେ ଅଛୁ ଆଉ ଆଜିର ଭିଡ଼ିଓଟା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି ତା'ର ବହୁତ ଗୁଡ଼ିଏ ରିଜନ୍ ଅଛି ଯେମିତିକି ବେଳେବେଳେ ଇଚ୍ଛା ହୁଏ ନା ସବୁଦିନ ବ୍ଲଗ୍ ବନେଇ ଏତେ ଥକା ଲାଗେ ବେଳେବେଳେ ଇଚ୍ଛା ହୁଏ ମୁଁ ଟିକିଏ ରେଷ୍ଟ କରିନେବି କାରଣ ବ୍ଲଗର୍ମାନେ ଏଭ୍ରି ମୋମେଣ୍ଟ ସେମାନଙ୍କୁ କ୍ୟାମେରାଟା ଏମିତି ଉଠେଇକି ଧରିକି ବୁଲୁଥିବାକୁ ପଡ଼ିବ କେତେବେଳେ କ'ଣ ହେଲା ସୁଟ୍ କରିବା କେତେବେଳେ କ'ଣ ହେଲା ସୁଟ୍ କରିବା ଆଉ ସକାଳ ଟାଇମ୍ଟା ବି ବହୁତ ବିଜି ରହିଯାଏ ଆମର ତଥାପି ମୁଁ ଆପଣମାନଙ୍କୁ ସେଥିରେ ସୁଟ୍ କରିକି ଦେଇଛି କିନ୍ତୁ ଆଜି ମୋତେ କାହିଁକି ଜଣେ ଏମିତି ଫିଲ୍ ହେଲା ଆଜି ମୁଁ କିଛି ବ୍ଲଗ୍ ବନେଇବିନି ପୁରା ପ୍ରପର୍ଲି ଫୋନ୍ଠୁ ଦୂରରେ ରହିଯିବି ତ ଏମିତି ଭାବିକି ସକାଳୁ ମୁଁ କିଛି ବ୍ଲଗ୍ ବନେଇନି ଆଉ ଆଜି ସକାଳୁ ବି ବହୁତ ବିଜି ସିଡ୍ୟୁଲ୍ ଥିଲା କାହିଁକିନା ଆଜି ମିଷ୍ଟର୍ଙ୍କର ସେକେଣ୍ଡ ସଟର୍ଡ଼େ ଅଫ୍ ଥିଲା ବଟ୍ ତାଙ୍କ ଅଫିସ୍ରେ କହିଥିଲେ କି ନାଇଁ ଆସିବାକୁ ପଡ଼ିବ ବୋଲି ତ ସିଏ ସେଥିପାଇଁ ବ୍ୟସ୍ତ ହୋଇକି ତାଙ୍କ ପାଇଁ ସବୁ ଖାଇବା ପତ୍ର ବନେଇଲୁ ନନା ଖାଇଲେ ଟିଫିନ୍ ନେଲେ କିନ୍ତୁ ଦେଖିଲା ବେଳକୁ ମିଷ୍ଟର୍ଙ୍କର କ'ଣ କ୍ୟାନସଲ୍ ହୋଇଗଲା ମିଟିଂ ତ ସେଥିପାଇଁ ସେ ଭାତ ଫାତ ପୁରା ଅଲରେଡ଼ି ଖାଇଦେଇଥିଲେ ପୁଣି ବସିଲେ ତ ସିଏ ଯେହେତୁ ଘରେ ରହିଲେ ତ ମୋତେ ଟିକିଏ ଟାଇମ୍ ମିଳିଲା ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ତ ମୁଁ ଭାବିଲି ଠିକ୍ ଅଛି ଆଜି ଭିଡ଼ିଓ କିଛି ବନେଇବାନି ତ ମିଷ୍ଟର୍ଙ୍କ ସହିତ ମୁଁ ଟିକିଏ ଟାଇମ୍ ସ୍ପେଣ୍ଡ କଲି ଆଉ ସେ ଜଷ୍ଟ ଏଇ 3 ବେଳେ ବାହାରିକି ଯାଇଛନ୍ତି ତାଙ୍କର 3 ବେଳେ ଗୋଟେ ମିଟିଂ ଥିଲା ତ ତାଙ୍କର 15 ମିଟିଂ ଚାଲିଥିବ ସରିନଥିବ ତ ସେ ଆସୁ ଆସୁ ସନ୍ଧ୍ୟା ହୋଇଯିବ ତ ଏମିତି କଥା ପାଇଁ ମୁଁ ଆଜି ଟିକିଏ ଭିଡ଼ିଓ ବନେଇ ପାରିନି ଆକ୍ଚୁଆଲି ଆଜି ମୁଁ ଜାଣିଶୁଣିକି ଭିଡ଼ିଓ ବନେଇନି କାରଣ ଆମ ଦେହ ପରେ ସବୁ ଠିକ୍ ଅଛି ମୁଁ ବି ପୁରା ଠିକ୍ ଅଛି ଆଉ ଏମିତି କଥା ଆଉ ବାହାରେ ଗୋଟେ ସୁନ୍ଦର ବର୍ଷା ହେଉଛି ବର୍ଷା ବି ଦେଖୁଥିଲି ତ ଭାବିଲି ଆପଣମାନଙ୍କ ସହିତ ଟିକିଏ କଥା ହୋଇଯାଏ ଗୋଟେ ଛୋଟ ମୋଟ ଭିଡ଼ିଓ ସୁଟ୍ କରିଦିଏ ମୁଁ କାଲି କଥା ଆଜି ଭାବିକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି ବାହାରେ ବର୍ଷା ହେଉଛି ଭିତରେ ମୁଁ ଫ୍ୟାନ୍ର ରେଗୁଲେଟର୍ କମେଇଦେଲି ସ୍ପିଡ୍ କମେଇଦେଲି କାହିଁକିନା ସାଉଣ୍ଡ ବହୁତ ଜୋର ହେଉଥିଲା ତ ଭାବିଲି ସ୍ପିଡ୍ କମେଇଦେଇ ଭିଡ଼ିଓ କରିବି କିନ୍ତୁ ଫ୍ୟାନ୍ କିଛି କାମ କରୁନି ମୋତେ ପ୍ରବଳ ଜୋର ଗରମ ହେଲାଣି ଆଉ ତାକୁ ବଢ଼େଇଦେଲେ ଆପଣମାନଙ୍କୁ ମୁଁ କଥା ଶୁଭିପାରିବି ତ ସେଥିପାଇଁ ଆକ୍ଚୁଆଲି ମୁଁ ଭାବିଛି ଆପଣମାନଙ୍କର କିଛି କମେଣ୍ଟସ୍ ପଢ଼ିବି ତା'ର ଉତ୍ତର ବି ଦେବି ଆଉ ବହୁତ ଜଣ କହୁଥିଲେ ଦିଦି ଆମ କମେଣ୍ଟସ୍ ପଢ଼ୁନାହାନ୍ତି ନୂଆ ସବସ୍କ୍ରାଇବର୍ ତ ସେମାନଙ୍କର ବି କମେଣ୍ଟସ୍ ପଢ଼ିବି ତ ଏମିତି ଭାବିଛି ତ ଚାଲନ୍ତୁ ଯିବା ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା ଆଉ ହଁ ମୁଁ କମେଣ୍ଟ ଗୁଡ଼ା ପୁରା ରାଣ୍ଡମ୍ଲି ପଢ଼ିବି ଯେଉଁଗୁଡ଼ା ମୋ ସାମ୍ନାକୁ ଆସିବ ମୁଁ ସେଗୁଡ଼ା ପଢ଼ିବି ଏମିତି ନାହିଁକି ମୁଁ ଖୋଜି ପଢ଼ିବି ସେମିତି ପଢ଼ିପାରିବିନି କାରଣ ନହେଲେ ପୁଣି ଆଉ କିଛି ଜଣ କହିବେ କି ଦିଦି ଆମ କମେଣ୍ଟସ୍ କାହିଁ ପଡ଼ିଲାନି ସେମିତି କିଛି ବ୍ୟସ୍ତ ହେବାର ନାହିଁ ଆପଣମାନେ ରେଗୁଲାର କମେଣ୍ଟ କରନ୍ତୁ ମୁଁ ଏମିତି ଆପଣଙ୍କ କମେଣ୍ଟ ବି ପଢ଼ିବି ଆପଣଙ୍କ ନାଁରେ ଏଇ ଭିଡ଼ିଓ ନେବି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ତ ପ୍ଲିଜ୍ ଏଇ କଥା କହିବେନି ଯେ ମୋର କାହିଁ ପଢ଼ିଲେନି ଆପଣ ତାଙ୍କ କମେଣ୍ଟ ପଢ଼ିଲେ ମୋ କମେଣ୍ଟ କାହିଁ ପଢ଼ିଲେନି ସେମିତି କେହି ବି କହିବେନି ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆପଣମାନଙ୍କର କମେଣ୍ଟ ପଢ଼ିକି ଶୁଣାଉଛି ଠିକ୍ ଅଛି ପୁରା ଷ୍ଟାର୍ଟିଂରୁ ପଳାଉଛି ଆକ୍ଚୁଆଲି ନାନୀଙ୍କର ଯେଉଁ ଅଲଟ୍ରାସାଉଣ୍ଡ ଭିଡ଼ିଓ ପକେଇଥିଲି ବହୁତ ଜଣ ବହୁତ ମାନେ କଂଗ୍ରାଚୁଲେସନ୍ ଦେଇଥିଲେ ଆଉ ସମସ୍ତେ କହିଥିଲେ କି ଯାହା ବି ହଉ ହେଲ୍ଦି ହଉ ଆଉ ବହୁତ ଜଣ କହିଛନ୍ତି ଝିଅ ହବ ବୋଲି କେହି ବି କହିନାହାନ୍ତି କି ପୁଅ ହବ ବୋଲି ତ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହଉ ଆମର ଗୋଟେ ଝିଅଟେ ହଉ ଆମେ ସମସ୍ତେ ବି ସେଇଆ ହିଁ ଚାହୁଁଛୁ ଆଉ ନନା ତ ପୁରା ମାନେ ନନା ପୁରା ମାନେ ଗୋଟେ ଇନର୍ ଭଏସ୍ କୁହେନି କି ହଁ ଏଇଆ ହେବ ତ ନନାଙ୍କର ଇନର୍ ଭଏସ୍ ପୁରା କହୁଛି ହଁ ମୋର ଝିଅ ହେବ ତ ନନା କହୁଛନ୍ତି ଆମ ଝିଅ ହେବ ତ ଆମେ ବହୁତ ଖୁସି ହେବୁ ଯଦି ଝିଅଟିଏ ହେବ ତ ଆଉ ସେଇ ଭିଡ଼ିଓଟାକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ତ ତା'ର କ୍ୱେଶ୍ଚିନ୍ ବି ସେଇ ରିଲେଟେଡ଼୍ କିଛି ଗୋଟେ ଦୁଇଟା କ୍ୱେଶ୍ଚିନ୍ ଆସିଛି ଯେଉଁଗୁଡ଼ା କି ମୁଁ ଜାଣିନଥିଲି ଆପଣମାନେ କହିଲା ପରେ ମୁଁ ବି ତାକୁ ସର୍ଚ୍ଚ କରି ଦେଖିଥିଲି ଆଉ ଅଲଟ୍ରାସାଉଣ୍ଡ ରିପୋର୍ଟରେ ଦେଖି ଜାଣିଥିଲି ତା'ର ବି ଆନ୍ସର୍ ଆପଣମାନଙ୍କୁ ଦେଇଦେବି ତ ଶୁଭଲକ୍ଷ୍ମୀ ପ୍ରିୟାନ୍ସ ବ୍ଲଗ୍ 3567 ସେ କମେଣ୍ଟ ଦେଇଛନ୍ତି ସୋ କ୍ୟୁଟ୍ ଅନ୍ସୋ ଗଡ୍ ବ୍ଲେସ୍ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ସନ୍ଧ୍ୟାରାଣୀ ସୁବୁଦ୍ଧି ଗଡ୍ ବ୍ଲେସ୍ ୟୁ ଅନ୍ସୁଲୁ ସେ ବି ଶିଖିଗଲାଣି ବ୍ଲଗିଂ ନିହାତି ସେ ଆପଣମାନେ ଦେଖିଥିବେ ସେ ଇଣ୍ଟ୍ରୋ ଦେଇଦେଉଛି ଆଉ ଲାଷ୍ଟକୁ ବି ସେ ତା'ର ବାଇଫାଇ କହିକି ଏଣ୍ଡ କହିଦେଉଛି ମାନେ ଶିଖିଲାଣି ସବୁଦିନ ଦେଖୁଛି ଯେହେତୁ ତା'ର ବି ଗୋଟେ ଶିଖିବାର ଇଚ୍ଛା ଅଛି ଆଉ ଆମ ଅନ୍ସୁଲୁ ବହୁତ ଚାଲାକ୍ ପିଲାଟେ ଦେନ୍ ଆସିଲେ କାମିନୀ ପ୍ରଧାନ ଦିଦି ମଣିଷ ଅଣ୍ଡା ଦିଏ ନା ଆକ୍ଚୁଆଲି ମୋର ଅଣ୍ଡା ଯେଉଁ ଭିଡ଼ିଓ ପକେଇଥିଲି କି ଏଇଟା ମଣିଷ ଅଣ୍ଡା ନା କୁକୁଡ଼ା ଅଣ୍ଡା ହଁ ମଣିଷ ତ ଅଣ୍ଡା ଦିଏ ନା କିନ୍ତୁ ମଣିଷ ଅଣ୍ଡା ବନେଇପାରେ ତ ସେ ସେଇଟା ବନେଇଛି ବୋଲି ମୁଁ ଲେଖିଛି ଆଉ ଏତେ ଫାଲତୁ ଲାଗିଲା ନା ଅଣ୍ଡା ବିଶ୍ୱାସ କରିବିନି ଦିନରେ ମୁଁ 2 ଅଣ୍ଡା ନେଇଥିଲି ତା ଦେହରୁ ଗୋଟେ ଖାଇକି ଆଉ ଗୋଟେ ପର୍ଯ୍ୟନ୍ତ ଉକାର ଆସିଲା ଆସିଲା ଆଉ ଖାଇଲିନି ରଖିଦେଇଛି ତ ସେଇଟା ରାତିରେ ଆଉ କିଛି କଲୁନୁ ତ ରାତିରେ ସେ ଅଣ୍ଡାଟା ଖାଇଲା ବେଳକୁ ଏମିତି ଲାଗିଲା ମୁଁ ତ କେଶର ଟୋଟାଲି ଖାଇପାରିଲିନି ଟିକେ ନାକୁ ଖାଇଲି ଆଉ ବାକି ସବୁ ଫୋପଡ଼ା ହେଲା
ମାନେ ଇଚ୍ଛା ମାନେ ଅଣ୍ଡାରୁ ଗୋଟେ ଇଚ୍ଛା ଛାଡ଼ିଗଲାଣି, ଏତେ ଫାଲତୁ ଅଣ୍ଡା ଆସୁଛି। ଜୟନ୍ତୀ ମାହି ଭେରି ନାଇସ। ମନୀଷା ସାହୁ ଗୁଡ଼ ମର୍ଣ୍ଣିଂ ଦିଦି। କାଳନ୍ଦୀ ଖଣ୍ଡେଇ ଦିଦି ପ୍ଲିଜ୍ ବ୍ଲଗ୍ ଜଲ୍ଦି ପୋଷ୍ଟ କରନ୍ତୁ, ମୋ ବ୍ଲଗ୍ ଟିକିଏ ଲେଟ୍ ହେଇଗଲେ ମାନେ ବହୁତ ଜଣ ବ୍ୟସ୍ତ ହେଇଯାଉଛନ୍ତି। ମୋତେ କିନ୍ତୁ ବହୁତ ଖୁସି ଲାଗେ ଆପଣମାନେ ଏମିତି କମେଣ୍ଟ କଲେ। MFP5BC ସେ ଇଏ ବୋଧେ ଫାର୍ଷ୍ଟ ଟାଇମ୍ କମେଣ୍ଟ ଦେଇଛନ୍ତି। ଆଉ ସେ ଲେଖିଛନ୍ତି, ନାନୀ ସେକେଣ୍ଡ ପ୍ଲାନିଂ କରିସାରିଲେଣି, ତମେ ଯାଏଁ ଫାର୍ଷ୍ଟ ପ୍ଲାନିଂ ବି କରୁନ। ଆକ୍ଚୁଲି କଥା ଫାର୍ଷ୍ଟ ସେକେଣ୍ଡରେ ନାହିଁ ଭଉଣୀ, ମୁଁ ପ୍ଲାନିଂ କରୁନି କାହିଁକି, ମୁଁ ତ ଅଲରେଡ଼ି ଗୋଟେ ଭିଡ଼ିଓ ବନେଇ ସାରିଛି। ଆକ୍ଚୁଲି ମୋର ଟିକିଏ ଯେହେତୁ ଇସ୍ୟୁ ଅଛି, ମୋର ଟ୍ରିଟମେଣ୍ଟ ଚାଲିଛି ଏବେ, ତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିଲେ ନିହାତି ଆପଣମାନେ ବହୁତ ଜଲ୍ଦି ଗୁଡ଼ ନ୍ୟୁଜ୍ ପାଇଯିବେ। ଆଉ କଥା ରହିଲା ନାନୀଙ୍କର, ତାଙ୍କର ଛୁଆ ବି 3 ବର୍ଷର ହୋଇଗଲାଣି, ତ ଏବେ ତାଙ୍କର ସେକେଣ୍ଡ ପ୍ଲାନିଂ କରିନେବାଟା ଠିକ୍ ଥିଲା। ଆଉ ଆପଣମାନଙ୍କୁ ତ ମୁଁ କହିସାରିଛି, ମୋର ଫାର୍ଷ୍ଟ ପ୍ଲାନିଂ ବି ଥିଲା, ଆଉ କନସିଭ୍ ବି କରିଥିଲି, ଆଉ ମିସ୍କାରେଜ୍ ବି ହୋଇଯାଇଥିଲା। ଏମିତି ନାହିଁକି ଆମେ ପ୍ଲାନିଂ କରିନୁ, ତ ମିସ୍କାରେଜ୍ ହୋଇଯାଇଥିଲା। ଆଉ ତା'ପରଠୁ ମୋ ବଡ଼ିକୁ ରେଷ୍ଟ ଦିଆଯାଇଥିଲା, ଆଉ ତା'ପରେ କିଛି ଏମିତି ପ୍ରୋବ୍ଲେମ୍ ବାହାରିଛି ଯେଉଁଥିପାଇଁ କି ମୋର ଟ୍ରିଟମେଣ୍ଟ ଚାଲିଛି, ତ ସେସବୁ ଠିକ୍ ହୋଇଗଲେ ଆପଣମାନେ ନିହାତି ଖୁବ୍ ଜଲ୍ଦି ଖୁସି ଭାବରେ ପାଇଯିବେ। ତ ବାସ୍ ଏମିତି ସବୁବେଳେ ମୋ ସହିତ ରହୁଥାନ୍ତୁ, ମୋତେ ଏତେ ସାରା ଭଲ ପାଇବା ଦେଉଥାନ୍ତୁ, ଆଉ ମୁଁ ବି ମୋର କିଛି ଗୁଡ଼ ନ୍ୟୁଜ୍ ଆସିଲେ ଆପଣମାନେ ଫାଷ୍ଟ ଜଣାଇପାରିବି। ସସ୍ମିତା ପଣ୍ଡା କମେଣ୍ଟ ଦେଇଛନ୍ତି, ଏଇ ହାର୍ଟବିଟ୍ ଅଲ୍ଟ୍ରାସାଉଣ୍ଡ କେତେ ଦିନରେ ହୁଏ ପ୍ରେଗନେନ୍ସିର, ପ୍ଲିଜ୍ ରିପ୍ଲେ। ଆକ୍ଚୁଆଲି ପ୍ରେଗନେନ୍ସିର ଅଲ୍ଟ୍ରାସାଉଣ୍ଡ ତ ଫାଷ୍ଟ କଥା ହେଲା, ଆପଣ ଯେତେବେଳେ ଆମେ ତ ସବୁବେଳେ ଘରେ କିଟ୍ ଟେଷ୍ଟିଂ କରିଦିଅନ୍ତି, ୟୁରିନ୍ ଟେଷ୍ଟ କରିକି ଜାଣନ୍ତି କି ଡବଲ୍ ଲାଇନ୍ ଆସିଲା ପରେ କି ହଁ ପଜିଟିଭ୍ ଅଛି। ତ ପଜିଟିଭ୍ ଆସିଲା ମାନେ ମୁଁ ତ ଫାର୍ଷ୍ଟ ମାନେ ସଜେସନ୍ ଦେବି ସମସ୍ତଙ୍କୁ କି ଟେଷ୍ଟ କଲା ପରେ ଯଦି ସମସ୍ତଙ୍କର ଯାହାର ବି ଆସୁଛି ପଜିଟିଭ୍ ଲାଇନ୍, ସେମାନେ ଯେତେ ଜଲ୍ଦି ହେଉଛି ଡକ୍ଟରମାନଙ୍କୁ ଦେଖାନ୍ତୁ। ତ ଡକ୍ଟର ଯେବେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଲେଖିବେ ଆପଣ ସେବେ କରିଦେବେ। ଡକ୍ଟର ଅଛନ୍ତି, କିଛି ଜଣଙ୍କୁ ଦେଖୁ ଦେଖୁ ହିଁ କହିବେ କି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଗୋଟେ ମାସରେ କହିପାରନ୍ତି, 2 ମାସରେ କହିପାରନ୍ତି, 3 ମାସରେ କହିପାରନ୍ତି। ଆକ୍ଚୁଆଲି ବେବିର ହାର୍ଟବିଟ୍ ତ ଗୋଟେ ମାସ ମାନେ ଗୋଟେ ମାସ ହେବାକୁ ଯାଉଥିବ ହାର୍ଟବିଟ୍ ଜଣାପଡ଼ିଯାଏ ଅଲ୍ଟ୍ରାସାଉଣ୍ଡରେ, ତ ସବୁ ଅଲ୍ଟ୍ରାସାଉଣ୍ଡରେ ହାର୍ଟବିଟ୍ ଜଣାପଡ଼େ। ଏମିତି ଗୋଟେ ମାନେ ଅଲଗା ପର୍ଟିକୁଲାର କିଛି ନାହିଁ ଯେ ହାର୍ଟବିଟ୍ ଜାଣିବା ପାଇଁ ଅଲ୍ଟ୍ରାସାଉଣ୍ଡ କରାଯାଏ, ସେମିତି ନାହିଁ। ଯେକୌଣସି ଅଲ୍ଟ୍ରାସାଉଣ୍ଡ କଲେ ବି ପ୍ରେଗନେନ୍ସି ପରେ ବେବିର ହାର୍ଟବିଟ୍ ଜଣାପଡ଼େ। ତ ମୁଁ ଭାବୁଛି ମାସେ ପରେ ହିଁ ପ୍ରାୟ ଡକ୍ଟର କୁହନ୍ତି, କିନ୍ତୁ ଆପଣ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଦେଖାଉଥିବେ ତ ସେଇ ଡକ୍ଟରମାନେ ବେଶୀ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ମାଗନ୍ତିନି, ତ ସେମାନେ ଟୋଟାଲ 3ଟା ରିପୋର୍ଟ ମାଗନ୍ତି ପୁରା ପ୍ରେଗନେନ୍ସି ପିରିୟଡ୍ ଭିତରେ। ଗୋଟେ 3 ମାସରେ ମାଗନ୍ତି, ଗୋଟେ 6 ମାସରେ ମାଗନ୍ତି, ଆଉ ଗୋଟେ 9 ମାସରେ ମାଗନ୍ତି ଲାଷ୍ଟ ଡେଲିଭରି ପୂର୍ବରୁ। ମୁଁ ଏତିକି ଜାଣିଛି, କାରଣ ମୁଁ ଡେଲିଭରି ପାଇଁ କେବେ ଯାଇନି ନା, ବାସ୍ ନାନୀଙ୍କ ସହିତ ଯେତେ ଯାଇଥିଲି ମେଡ଼ିକାଲ ତାଙ୍କ ଡେଲିଭରି ଟାଇମ୍ରେ, ତ ସେଇସବୁ ଜାଣିଛି ମୁଁ। ଆଉ ହାର୍ଟବିଟ୍ ଆଣ୍ଟେରିଅର ନା ପୋଷ୍ଟେରିଅର ଅଛି, ପ୍ଲିଜ୍ ରିପ୍ଲେ ଦିଅ। ପିଲାର ହାର୍ଟବିଟ୍ ଗୋଟେ ମାସରେ ହିଁ ଆସିଯାଇଥାଏ। ସନ୍ଧ୍ୟାରାଣୀ ସୁବୁଦ୍ଧି, ଯାହା ବି ହେଉ ଭଲରେ ହେଉ, ଥ୍ୟାଙ୍କ ୟୁ ସୋ ମଚ୍, ସେ ବେବି କଥା କହିଛନ୍ତି। ହାର୍ଟବିଟ୍ ଅନୁସାରେ ଜେଣ୍ଡର ଜାଣିପାରେ ବୋଲି ମୁଁ ଫାର୍ଷ୍ଟ ଟାଇମ୍ ଜାଣିଲି, ସନ୍ଧ୍ୟାରାଣୀ ସୁବୁଦ୍ଧି। ହଁ, ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଜାଣିଥିଲି ମୋତେ ବି ଏମିତି ଲାଗିଥିଲା, ବଟ୍ ମୁଁ ବହୁତ ଜଣଙ୍କର ଦେଖିଛି କି ହଁ ଏମିତି ହାର୍ଟବିଟ୍ ରିଲେଟେଡ୍ ମାନେ ଆମେ ଯେଉଁ ଗେସ୍ କରନ୍ତି ନା, ବେଳେବେଳେ ଠିକ୍ ବି ହୋଇଯାଏ, ମାନେ ଏମିତି ନୁହେଁ ଯେ ପୁରା ସବୁବେଳେ ଠିକ୍ ହୁଏ, ବେଳେବେଳେ ଠିକ୍ ହୋଇଯାଏ, ବେଳେବେଳେ ଭୁଲ ବି ହୋଇଯାଏ, ବଟ୍ ମନ ଖୁସି କରିବାକୁ ଏମିତି ଭାବିବା କଥା। ଆଉ ଶିବନ୍ୟା ଓଡ଼ିଆ ବ୍ଲଗ୍ସ, ମୋର ବି ସେତିକି ହାର୍ଟବିଟ୍ ଆଣ୍ଡ ଆଣ୍ଟେରିଅର ପ୍ଲାସେଣ୍ଟା ପୋଜିସନ୍, ଆଣ୍ଡ ମୋର ଏବେ 8 ମନ୍ଥ ଷ୍ଟାର୍ଟ ହେଲା। ଆପଣଙ୍କର ଗୋଟେ ସୁନ୍ଦର ଆଉ ହେଲ୍ଦି ଛୁଆ ହଉ, ଆପଣଙ୍କର ପ୍ରେଗନେନ୍ସି ବହୁତ ହି ମଜାରେ କଟିଯାଉ, ଆଉ ଭଗବାନଙ୍କ ପାଖରେ ଏତିକି ଡାକିବି। ଆଉ ଆପଣଙ୍କର ଗୋଟେ ସୁନ୍ଦର ଗୁଲୁବୁଲିଆ ଛୁଆଟିଏ ହଉ, ଆଉ ଆପଣଙ୍କର ଛୁଆ ହେଲେ ମୋତେ ନିହାତି କମେଣ୍ଟ କରି କହିବେ, ଆପଣଙ୍କର ପୁଅ ହେଲା କି ଝିଅ ହେଲା, ମୁଁ ଆପଣଙ୍କ ପାଇଁ ବି ଇଣ୍ଟରେଷ୍ଟେଡ଼ ଅଛି। ଦେନ୍ ଆସିଲା ମନୀଷା ସାହୁ, ଝିଅ ହବ, ଥ୍ୟାଙ୍କ ୟୁ, ସେଇଆ ହିଁ ହେଲେ ଭଲ ହୁଅନ୍ତା। ଆଞ୍ଜେଲ ଲିଜୁ, ଦିଦି ତମେ କେବେ ଗୁଡ଼ ନ୍ୟୁଜ୍ ଦେଉଛ? ମୋ ହାତର ତ କଥା ନୁହଁ, କ'ଣ କରିବ, ଭଗବାନ ଯେବେ ଚାହିଁବେ ସେବେ ମୁଁ ଆପଣମାନଙ୍କୁ ଗୁଡ଼ ନ୍ୟୁଜ୍ ଦେବି। ଆଉ ଗୋଟେ କଥା ସବୁବେଳେ ମୁଁ ଭାବେ କି ଭଗବାନ ଯାହା ବି କରନ୍ତି ପ୍ରାଣୀର ଭଲ ପାଇଁ ମଙ୍ଗଳ ପାଇଁ ହିଁ କରନ୍ତି। ଭଗବାନ ବୋଧ ହୁଏ ଏବେ ଚାହୁଁଛନ୍ତି
ମାନେ ଗୋଟେ ପିଲାଟା ମୋ ପାଖେ ଏବେ ରହିବା ଠିକ୍ ନୁହେଁ କି ଏଇଟା ଠିକ୍ ଟାଇମ୍ ନୁହେଁ ମୋତେ ଗୋଟେ ବେବିଟେ ଦେବାର, ତ ସିଏ ତାଙ୍କର ଠିକ୍ ଟାଇମ୍ ଆସିଲେ ସେ ନିହାତି ମୋତେ ଦେଇଦେବେ, ତ ମୁଁ ତାଙ୍କ ଡିସିସନ୍ରେ ସବୁବେଳେ ଖୁସି। ସେ ମୋତେ ଆଜି ଦିଅନ୍ତୁ, କାଲି ଦିଅନ୍ତୁ, 5 ବର୍ଷ ପରେ ଦିଅନ୍ତୁ, 8 ବର୍ଷ ପରେ ଦିଅନ୍ତୁ, ଯେବେ ବି ଦିଅନ୍ତୁ ନିହାତି ମୋ ଭଲ କଥା ଭାବିକି ହିଁ ମୋତେ ଦେବେ। ଆଉ ଯଦି ଏବେ ଦେଉନାହାନ୍ତି ସେଇଟା ବି ମୋର ଭଲ କଥା ଭାବିକି ହିଁ ମୋତେ ଦେଉନାହାନ୍ତି, ତ ଯେବେ ଭଗବାନ ଦେବେ ସେବେ ଆପଣମାନେ ଗୁଡ୍ ନ୍ୟୁଜ୍ ପାଇବେ। ୟୁଜର୍ସ SH4MS7RS7W ଦିଦି ଝିଅ ହେବ। ଥ୍ୟାଙ୍କ ୟୁ, ଆପଣ ଗୋଟେ ସୁନ୍ଦର ନାଁଟେ ଦିଅନ୍ତୁ ନା, ଏମିତି ନା କାହିଁକି ଦେଇଛନ୍ତି, ପଢ଼ିବାକୁ ଭାରି କଷ୍ଟ ହେଉଛି। ଶ୍ୱେତଲିନା ସାମନ୍ତରାୟ 3309। ଆଣ୍ଟେରିଅର ନା ପୋଷ୍ଟେରିଅର ଅଛି, ପ୍ଲିଜ୍ ରିପ୍ଲେ ଦିଅ। ରିପ୍ଲେ ଡିଅର, ଆକ୍ଚୁଆଲି ନାନୀଙ୍କର ଆଣ୍ଟେରିଅର ଅଛି। ଆଉ ଆପଣମାନେ ବହୁତ ଜଣ ମାନେ ଏଇ କ୍ୱେଶ୍ଚିନ୍ଟା ବି ପଚାରିପାରନ୍ତି କି ଆଣ୍ଟେରିଅର କ'ଣ ପୋଷ୍ଟେରିଅର କ'ଣ। ଆଣ୍ଟେରିଅର ହେଉଛି ଓଭାରିର ଫ୍ରଣ୍ଟ ସାଇଡ଼୍ରେ ବା ସାମ୍ନା ପଟେ ପିଲାଟା ରହିବାକୁ କୁହାଯାଏ ଆଣ୍ଟେରିଅର। ଆଉ ଆମ ଯେଉଁ ସ୍ପାଇନାଲ୍ କର୍ଡ଼ ଅଛି ମାନେ ଆମ ଯେଉଁ ମେରୁଦଣ୍ଡ ହାଡ଼ଟା ସେଇ ପଟକୁ ଲାଗିକି ରହିବାର ଛୁଆଟା ଯେଉଁ ସେଇ ସାଇଡ଼୍କୁ ହୁଏ, ତ ସେଇଟାକୁ ପୋଷ୍ଟେରିଅର କୁହାଯାଏ। ତ ଆଣ୍ଟେରିଅର ହେଉ କି ପୋଷ୍ଟେରିଅର ହେଉ, ଦୁଇଟା ଯାକ ସେଫ୍ ପୋଜିସନ୍, ପୋଜିସନ୍ରେ କୌଣସି ପ୍ରକାର ଖରାପ ନାହିଁ। ତ କିନ୍ତୁ ମୋ ନାନୀଙ୍କର ଆଣ୍ଟେରିଅର ଅଛି। ମାନସ କୁମାର ସାମଲ, ଦିଦି ଝିଅ ହେବ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ମାନିନୀ ସାହୁ, ଅଂଶୁଲୁ ସୋ ସୁଇଟ, ଥ୍ୟାଙ୍କ ୟୁ। ଦେନ ଆସିବା କାମିନୀ ପ୍ରଧାନ, 2 ଦିନ ତଳର କମେଣ୍ଟ ମୁଁ ପଢ଼ୁଛି, ଆକ୍ଚୁଆଲି ମୁଁ ବ୍ୟସ୍ତତା ପାଇଁ ସେସବୁର ବି ରିପ୍ଲାଏ ଦେଇପାରୁନଥିଲି। ଦିଦି ମୋତେ ଜ୍ୱର ହେଇଛି, କିଛି ନାହିଁ, ଟେନସନ୍ ନିଅନି, ଥଣ୍ଡା ଜ୍ୱର ଏଇ ସିଜିନ୍ରେ ହେବା କମନ୍ କଥା। ମୁଁ ଜାଣିଛି ତମେ ଗୋଟେ ଛୋଟ ଝିଅଟା, ସେଥିପାଇଁ ତମେ ଟିକେ ମୋତେ ଏମିତି କହିଦିଅ ସବୁ କଥା। ତ ଆରାମସେ ରେଷ୍ଟ କର, ମେଡ଼ିସିନ୍ ଖାଅ, ହେଲ୍ଦି ଖାଇବା ଖାଅ, ବାହାର ଖାଇବା ତ ଟୋଟାଲ୍ ଖାଅନି, କାରଣ ଏଇଟା ବର୍ଷା ଦିନ, ଯେହେତୁ ବାହାର ଖାଇବା ଖାଇଲେ ପେଟ ଖରାପ ହେବା ସହିତ ଜ୍ୱର ଝାଡ଼ା ଏସବୁ ହେବାର ଚାନ୍ସେସ୍ ବହୁତ ଅଛି। ତ ସେଥିପାଇଁ ଘରେ ହେଲ୍ଦି ଖାଇବା ପୁଅ ଖାଅ, ମାଆ ଯାହା ବି ଦେଉଛନ୍ତି ଖାଅ, ମନା କରନି, ଦେଖିବ ତମେ ବହୁତ ଜଲ୍ଦି ସୁସ୍ଥ ହେଇଯିବ। ସନ୍ତୋଷୀ ଗୋଛି, ସରି ସନ୍ତୋଷୀ ଗୋଚ୍ଛାୟତ, କ୍ଷମା କରିବେ କାରଣ ମୋର ବେଳେବେଳେ ଏମିତି ଭୁଲ ହେଇଯାଉଛି। ଅଂଶୁ ସୋ କ୍ୟୁ, ଗଡ଼୍ ବ୍ଲେସ୍ ୟୁ, ଥ୍ୟାଙ୍କ ୟୁ ସୋ ମଚ୍। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କେମିତି ଅଛି କହିବ, ବେବିର ହାର୍ଟ ବିଟ୍ କେତେ ଅଛି, କେଉଁ ମନ୍ଥ ଆଣ୍ଡ କେଉଁ ଡେଟ୍ରେ କନସିଭ୍ ହେଇଥିଲା, ପ୍ଲିଜ୍ ଭିଡ଼ିଓରେ କୁହ ପ୍ଲିଜ୍। ମୁଁ ଆଙ୍କ ଭିଡ଼ିଓ ଦେଖି ହିଁ ନାନୀଙ୍କର ପ୍ରେଗନେନ୍ସି ଭିଡ଼ିଓଟା ବନେଇଥିଲି, ତ ସ୍ପେଶିଆଲି ତମ ରିକ୍ୱେଷ୍ଟରେ ହିଁ ଏ ଭିଡ଼ିଓଟା ବନେଇଛି, ତ ତମେ ତ ନିହାତି କମେଣ୍ଟ ଦେବା କଥା ପ୍ରେଗନେନ୍ସି ଭିଡ଼ିଓରେ, କିନ୍ତୁ କିଛି ବି କମେଣ୍ଟ ଦେଇନ। ମୁଁ ତୁମ କମେଣ୍ଟ ଖୋଜୁଥିଲି ବି କିନ୍ତୁ ମୋତେ ମିଳିଲାନି, ମୁଁ ତୁମେ ଦେଖିନ କି କ'ଣ, ମୁଁ କିଛି ବୁଝିପାରିଲିନି। ପ୍ରଦୀପ୍ତ କୁମାର ବିଶ୍ୱାଳ, ନାଇସ୍। ସନ୍ଧ୍ୟାରାଣୀ ସୁବୁଧି, ଅଂଶୁଲୁ ଭଲ କି ଖା, ଅଂଶୁଲୁ ମୁଁ ଯିବି କି ଖାଇବାକୁ, ଗଡ଼୍ ବ୍ଲେସ୍ ୟୁ ବେଟା। ଆକ୍ଚୁଆଲି ଆମେ ଯେଉଁ ରେଷ୍ଟୁରାଣ୍ଟ ଯାଇଥିଲୁ ତ ସେଇ ଭିଡ଼ିଓରେ ଇଏ କମେଣ୍ଟ ଦେଇଛନ୍ତି। ଖୁସି ଖୁସିରେ ରୁହନ୍ତୁ ରଘୁନାଥ ସିଂ ବାବୁ, ଏନ୍ଜୟ କର, ଖୁସିରେ ରୁହ, ଥ୍ୟାଙ୍କ ୟୁ ସୋ ମଚ୍। ଜୟନ୍ତୀ ମାହି, ଫାଷ୍ଟ କମେଣ୍ଟ ଦିଦି ଲଭ୍ ୟୁ, ଆକ୍ଚୁଆଲି ଆପଣ ଯଦି ଫାଷ୍ଟ କମେଣ୍ଟ, ସେକେଣ୍ଡ କମେଣ୍ଟ, ଥାର୍ଡ଼ କମେଣ୍ଟ, ନାଇସ୍, ତ ଏସବୁ କିଛି ଛାଡ଼ିକି ଆଉ କିଛି ଭଲ କମେଣ୍ଟ ଲେଖିବ ନା, ବହୁତ ବହୁତ ବଢ଼ିଆ ଲାଗିବ, ଆଉ ତୁମ ନାଁ ବି ମନେ ରହିଯିବ। ତ ପ୍ଲିଜ୍ ମୁଁ ଆଶା କରୁଛି ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତୁ, ତାକି ମୁଁ ବି ଟିକିଏ ଖୁସି ହେଇପାରିବି। ଆଉ ବହୁତ ସାରା କମେଣ୍ଟ ଆସିଛି, ଦିଦି ଭିଡ଼ିଓ ପୋଷ୍ଟ କରୁନ, ଭିଡ଼ିଓ ପୋଷ୍ଟ କରୁନ, ମୋତେ ଟିକେ ଲେଟ୍ ହେଇଗଲା, ମୁଁ ବହୁତ ସାରା କମେଣ୍ଟ ପଡ଼ିଯାଉଛି, ଆଉ ମୋତେ ବହୁତ ଖୁସି ବି ଲାଗୁଛି ଦେଖିଲେ ଆପଣମାନଙ୍କର ଏସାରା ଭଲ ପାଇବା। ଆଉ ଆପଣମାନେ କିଛି ଜଣ ପଚାରିଥିଲେ ଅଂଶୁଲୁ କ'ଣ ଘରେ ନାହିଁ କି ବ୍ଲଗ୍ରେ ଆସିନି, ମୋର ଗୋଟେ ଦିନ ବ୍ଲଗ୍ରେ ଅଂଶୁ ଆସିନଥିଲା, ତ ସମସ୍ତେ ଏଇ କଥା ପଚାରୁଥିଲେ, ନାନୀ ବି ଗୋଟେ ଦିନ ଆସିନଥିଲେ, ସମସ୍ତେ ପଚାରୁଥିଲେ ନାନୀ କାହିଁ ଆସିନାହାନ୍ତି, ଅଂଶୁଲୁ କାହିଁ ଆସିନି। ଏମିତି ବେଳେବେଳେ ଥାଏ, କାହାର ଦିନେ ଦିନେ ଇଚ୍ଛା ହୁଏ, କାହାର ଇଚ୍ଛା ହୁଏନି, ଆଉ ମୁଁ ଜଣଙ୍କର ଇଚ୍ଛା ନଥାଏ କି ତାକୁ କେବେ ବ୍ଲଗ୍ରେ ନିଏନି, କାହିଁକିନା ମୁଁ ଏମିତି କ୍ୟାମେରା ବୁଲିଲା ବେଳକୁ ଯଦି ସେ କମ୍ଫର୍ଟେବୁଲ୍ ଫିଲ୍ କରିବେ ତ ତାଙ୍କର ମୁଁ ସୁଟ୍ କରେ, ଆଉ ଯଦି ସେ କମ୍ଫର୍ଟେବୁଲ୍ ଫିଲ୍ ନ କଲେ ତ ମୁଁ ତାଙ୍କର ସୁଟ୍ କରେନି, କାରଣ ଜଣଙ୍କ ଇଚ୍ଛା ବିରୁଦ୍ଧରେ କିଛି ବି କରିବା ଠିକ୍ କଥା ନୁହେଁ। ତ ମୁଁ ତ ସେଇ ଦୁଇ ତିନି ଦିନ ମାଆ ପୁଅଙ୍କର କ'ଣ ଇଚ୍ଛା ନଥିଲା ମାନେ ଟିକିଏ କ୍ୟାମେରା ସାମ୍ନାକୁ ଆସିବା ପାଇଁ, ଆଉ ଅଂଶୁର ବି ଟିକିଏ ଦେହ ଭଲ ନଥିଲା, ତ ଏପଟ ସେପଟ ହେଇକି ଟିକିଏ ସେମାନେ ବ୍ଲଗ୍ରେ ଆସିପାରିନଥିଲେ, ତ ମୁଁ ଯେଉଁ ଟାଇମ୍ରେ ଟିକିଏ ମେଣ୍ଟାଲି ଡିଷ୍ଟର୍ବ ଥିଲି କହୁଥିଲି, ଆଉ ଭିଡ଼ିଓ ମୁଁ ମୋ ନିଜର ହିଁ ବନାଉଥିଲି ନିଜେ ରଖିକି, ତ ସେଇ ଟାଇମ୍ କଥା କହୁଛି। ତ ସେମିତି କିଛି ନାହିଁ, ସେମାନେ ସବୁଦିନ ବ୍ଲଗ୍ରେ ଆସିବେ, ଆଉ ଯଦି ଦିନେ ଯଦି ନ ଆସିଲେ ଆପଣ ଭାବନ୍ତୁ କିଛି ଗୋଟେ ତାଙ୍କ ଦେହ ଖରାପ ହେଇଥିବ କି ତାଙ୍କ ଇଚ୍ଛା ନଥିବ ଏଥିପାଇଁ ଆସୁନଥିବେ। ଆଉ ଜଣେ କମେଣ୍ଟ କରିଥିଲେ କି ନାନୀ କ'ଣ ଘରେ ନାହାନ୍ତି କି ବ୍ଲଗ୍ରେ କାଇଁ ଆସୁନାହାନ୍ତି, ସେମିତି କିଛି ନାହିଁ, ନାନୀ ଯୁଆଡ଼େ ବି ଯାଆନ୍ତି, ମୁଁ ଆପଣମାନଙ୍କୁ ଦେଖାଏ ନା, ତ ଏଥିରେ ଡାଉଟ୍ କରିବାର କିଛି ନାହିଁ। ସୁନୀଲ ଦତ୍ତ ଯେ
ମାନେ ସେ କିଏ ସେ ପୁଅ ନା ଝିଅ ମୋତେ ତ ଲାଗୁଛି ସିଏ ସ୍ତ୍ରୀ ଲୋକଟା ହିଁ ହେଇଥିବେ କାରଣ ସେ ପୁଅ ପିଲାମାନେ ମାନେ ଏମିତି କାହା ଘର ମ୍ୟାଟର୍ରେ ମୁଣ୍ଡ ପୁରେଇନି କି ଏମିତି ସବୁ କମେଣ୍ଟ ଫମେଣ୍ଟ କିଛି ଦେବେନି ସେ ସ୍ତ୍ରୀ ଲୋକଟା ତାଙ୍କ ସ୍ୱାମୀ ଆଇଡ଼ିରୁ ବୋଧେ ଦେଖୁଛନ୍ତି ସ୍ୱାମୀ ଭାଇ କେହି ବି ହେଇପାରନ୍ତି ତାଙ୍କ ଆଇଡ଼ିରୁ ଦେଖୁଛନ୍ତି ତ ସେ ବହୁତ ମାନେ ନେଗେଟିଭ୍ କମେଣ୍ଟ ଦିଅନ୍ତି ମାନେ ଗୋଟେ ଭଲ କଥାରେ ଏତେ ନେଗେଟିଭିଟି ବାହାର କରନ୍ତି ନା କ'ଣ କହିବି ଆଉ ତାଙ୍କୁ ମାନେ ମୋ ପାଖରେ କିଛି ଶବ୍ଦ ନାହିଁ ତାଙ୍କୁ କହିବା ପାଇଁ ଆସି ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଦେଇଛନ୍ତି କି ତମେ ଅଂଶକୁ ଡରଉଛ ତମର ଭାରି ଗର୍ବ ହେଇଗଲାଣି ଗର୍ବ ଅଧିକା ହେଇଗଲାଣି ମାନେ ମଣିଷର ଗର୍ବ ଅଧିକା ହେଇଗଲେ ସେ ଲୋକମାନଙ୍କୁ ଡରାନ୍ତି ଲୋକମାନଙ୍କୁ ପିଲାମାନଙ୍କୁ ଡରାନ୍ତି ତାହେଲେ ତମେ ବି ସେମିତି କି ତମର ଯେବେ ଗର୍ବ ହେଇଯାଏ ତମେ ପିଲାମାନଙ୍କୁ ଡରାଅ ଘରର ପିଲା ଘରର ବଡ଼ ଲୋକ ସେମାନଙ୍କୁ ଆକଟ କରିବେ ପାଟି କରିବେ ଭୁଲ ଗଲେ ସେମାନଙ୍କୁ କହିବେ ଯଦି ସେଠି ମାଡ଼ର ବି ଦରକାର ପଡ଼େ ସେମାନଙ୍କୁ ମାଡ଼ ବି ଦେବେ ତ କେହି ବି କାହା ଛୁଆଟାକୁ ବାଡ଼େଇ ବାଡ଼େଇ ମାରିଦେବାକୁ ଚାହାନ୍ତିନି ଆଉ ସମସ୍ତେ ଚାହାନ୍ତି ନିଜର ଛୁଆଟା ଗୋଟେ ଭଲ ବାଟରେ ଯାଉ ଭଲ ମଣିଷ ହଉ ଭଲ ପାଠ ପଢ଼ୁ ଆଉ ସମସ୍ତଙ୍କ କଥା ମାନୁ ଆଉ ସ୍ପେଶାଲ କଥା ହେଲା ବାହାରେ ଯେବେ ବି ଯାଉଛି ବଡ଼ ଲୋକଙ୍କର ଇଜ୍ଜତ କରିବା ସହିତ ଛୋଟ ପିଲାକୁ ସ୍ନେହ କର ତ ଏସବୁ ଆମେ ଅଂଶୁ ଲୋକ ଶିଖେଇଛୁ ଯଦି ତାକୁ ଛାଡ଼ିକି ସେ ତାକୁ କିଛି ଭୁଲଭାଲ କାମ କଲା ଆମେ ନିହାତି ତାକୁ ଆକଟ କରିବୁ ପାଟି କରିବୁ ସେଇଟାକୁ ଯଦି ତୁମେ ମୋର ଗର୍ବ ଭାବିବ ତ ଭାବିପାର କାରଣ ଦୁନିଆରେ ବହୁତ ଲୋକ ବହୁତ କିଛି କଥା ଭାବନ୍ତି କିଛି ଲୋକ ତ ଏତେ ଭୁଲ କରିକି ବି ନିଜକୁ ଠିକ୍ ଭାବନ୍ତି ଆଉ ସାମ୍ନାରେ ଥିବା ମଣିଷଟାକୁ ଭୁଲ ପ୍ରମାଣିତ ବି କରିଦିଅନ୍ତି କିଛି ଫରକ ପଡ଼େନି ତମେ ଯାହା କରୁଛ ନା ତମେ ନିଜେ ଜାଣିଛ ତମେ ସେଇଟା ଠିକ୍ କରୁଛ କି ଭୁଲ କରୁଛ ଆଉ ଯଦି ବି ନିଜେ ଭୁଲ କରିକି ବି ଭାବୁଛ ନାଇଁ ମୁଁ ଏଇଟା ଠିକ୍ କରିଛି ଠିକ୍ ଅଛି ତମେ ଠିକ୍ କରିଛ ଯଦି ଭାବୁଛ ମୁଁ ଏଇଟା ଭୁଲ କରିଛି ଠିକ୍ ଅଛି ମୁଁ ଏଇଟା ଭୁଲ କରିଛି ସେଟା କିଛି କଥା ନାହିଁ ମୁଁ ଠିକ୍ କି ମୁଁ ଭୁଲ ତମେ ଠିକ୍ କି ତମେ ଭୁଲ ସେଟା ତମେ କି ମୁଁ କହିଦେଲେ ହେବନି ଉପରବାଲା ଜଣେ ଅଛି ସେ ସବୁ ଦେଖୁଛି ଯିଏ ଯେମିତି କର୍ମ କରିଥିବ ତାକୁ ସେମିତି ହିଁ ଫଳ ଦେବ ତ ସେଥିପାଇଁ ମଣିଷଙ୍କୁ କାହାକୁ ଡରିବା ଦରକାର ନାହିଁ ସବୁ ମଣିଷ ସମାନ ମୁଁ ଯେମିତି ମଣିଷ ତମେ ସେମିତି ମଣିଷ ସିଏ ବି ସେମିତି ମଣିଷ କେଉଁ ମଣିଷକୁ କେହି ଡରନ୍ତିନି ଯଦି ମଣିଷ କାହାକୁ ଡରେ ସିଏ ହେଉଛନ୍ତି ଭଗବାନ ସତ୍ସତ୍ ଝିଟି ବିଟି ବି ସତ୍ସତ୍ କରିଲା ମଣିଷ ଯଦି କାହାକୁ ଡରେ ସିଏ ହେଉଛନ୍ତି ଭଗବାନ ତ ସମସ୍ତେ ଭଗବାନଙ୍କୁ ଡରିକି ହିଁ ରୁହନ୍ତୁ ସମସ୍ତଙ୍କ ସହିତ ଭଲ କାମ କରନ୍ତୁ କାହାକୁ ହଇରାଣ କରନ୍ତୁନି କାହାକୁ ଅସୁବିଧାରେ ପକାନ୍ତୁନି ତ ବାସ୍ ଏତିକି ମାନେ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କରୁଛି ତ ଭଗବାନଙ୍କୁ ଡରନ୍ତୁ ପ୍ରାର୍ଥନା କରନ୍ତୁ ଭକ୍ତି କରନ୍ତୁ ସେ ଆପଣଙ୍କର ସବୁ ଭଲ କରିବେ କିଛି ବି ଖରାପ କରିବେନି କିନ୍ତୁ ଆପଣ ଯଦି ଜଣଙ୍କର ଖରାପ କରିଥିବେ ସେ କେବେ ବି ଆପଣଙ୍କର ଭଲ ହେବାକୁ ଦେବେନି ଆପଣ ଯେମିତି କରିଥିବେ ସେମିତି ପାଇବେ କଥାରେ ଥାଏ ନା ଜେପାଞ୍ଚେ ପରମନ୍ଦ ତାମନ୍ଦ ପାଦ୍ୟନ୍ତି ଗୋବିନ୍ଦ ତ ଏଇଟା କେବେ ବି ମିଛ ନୁହଁ ଏଇଟା ଏକଦମ ସତ ତ ଚାଲନ୍ତୁ ମୁଁ ବହୁତ ନୀତିବାଣୀ ଭାଷଣ ମାରିଦେଲି କାଲି ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ତ ସେପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ ସମସ୍ତେ ଖୁସିରେ ଥାଆନ୍ତୁ ଲଭ୍ ୟୁ ଅଲ୍ ଟାଟା ବାଏ ବାଏ